पूरा बर्बाद। प्लीज तुम जय संगे कथा हुआ। तार व्यस्त हुआ मो मतरे थे चंदन सहित मिसा को दि श्योर चंदन सहित मिसला से बिजनेस बुझी सारे और माइंड चेंज हो देखा जाओ कौन हो। हाथ को आसीथिबा बाजी को एते शीघ्र मु केबे भी हाथ रे जीवा पाई देबे जेमिति भी हो ए टेल को मारवा को देबे माई तमे कहुथलो ना मोर तमरे बिजनेस सहित किछि संपर्क नै। ठीक अछि ठीक अछि किंतु एबे तमे देखिबो तुम्हारे पुओ केमिति तुम्हारे बिजनेस सहित मते इन्वॉल्व कर मते लागुची मामा बोते तुमको टिके अधिका मैनर सिखे दीजंती पिल्ला मानको छोटे बड़ ही शिक्षा मिलवा दरकार नले सेमन जते बड़ बड़ा हेबे दुष्ट होई जाई परंती। एग्जैक्टली एकदम ठीक कथा कहि छ। सतरे आंटी आ चंदन अछंती बोली मु आ मो जी आज केते खुशी रे रही छु नले के जाने आमे माँ झी दीज आज कौटि को अवस्था था भगवान ही जानते आमे था कि न था। किए मु ऋषि स्कूल टीचर ऋषि विषय में कथा हवा आसती गुड मॉर्निंग मैम। गुड मॉर्निंग सर। गुड मॉर्निंग बस विभिन्न प्रकार बदमाशी करुछ प्रत्येक दिन ऋषि किछि ना किछि गंडगोल करुछि ताकू संभालिबा कष्टदायक हो गेलानी मारपीट कली झगड़ा तार प्रत्येक दिन काम कौन सी पिलांकु कि क्लास टीचर को खातिर करूनी। स्कूल रे आमे पिलांकु लाइफ विषय रे तांको फ्यूचर विषय रे बहुत किछि सिखौछु किंतु ऋषि से सब सिखिबा बदल रे बेळु बेळ दुष्टि होई चलछि केबे कहा ऊपर को मूसा असर पा छाडुछि त केबे कहा पछरे बाण फुटौछि आउ केते बेले कहा खाइबार लंका मिसी दउछि अन्य पिला माने भी बहुत व्यस्त होई पड़लेनी मैडम। वाय एटा केमिति संभव मैडम एबे तो बर्षर अधा टाइम हेछि आउ एबे आउ गुटे स्कूल। सॉरी मैडम आपन को ए सब कहबा पई मु बाध्य होउछि हमको डर लागुछि मैडम तार ए दुष्टमी चक्कर रे को दिन से को पिलार क्षति भी कर देई पारे तापाई अन्य पिला को पेरेंट्स हमको ब्लेम करछन्ते सो प्लीज आपण एठी कोन हिच सर ऋषि स्कूल रे बहुत दुष्टमी करछे ताकु आमे कंट्रोल करि परनो ता बदमाशी दिन को दिन बढे चलछे से आमे कहा को भी खातिर करनो आपण सत कहउछन्ती
ଆପଣ ସତରେ ଆମ ସ୍କୁଲକୁ ଆସିବେ? ୟେସ୍, ଯଦି ଆପଣ ଚାହାନ୍ତି। ଥ୍ୟାଙ୍କ ୟୁ ଭେରି ମଚ୍ ସାର୍। ୟୁ ଆର୍ ମୋଷ୍ଟ ୱେଲକମ୍। କିନ୍ତୁ ଆପଣ ତ ଏବେ କହିଲେ ଯେ ରିଷିକୁ ସ୍କୁଲରୁ ବାହାର କରିଦେବେ ବୋଲି, ଯଦି ମୋ ପୁଅ ସେ ସ୍କୁଲରେ ପଢ଼ିବନି ତାହେଲେ ମୁଁ ସେ ସ୍କୁଲକୁ ଗେଷ୍ଟ ହେଇ କେମିତି ଯିବି? ନା ନା ସାର୍, ରିଷିକୁ ସ୍କୁଲରୁ ବାହାର କରିଦେବା କଥା କିଏ କହିଲା? ମୁଁ ତ ଖାଲି ତା ଦୁଷ୍ଟମୀ କଥା କହୁଥିଲି, କିନ୍ତୁ ସେସବୁକୁ ଆମେ କଣ୍ଟ୍ରୋଲ କରିନେବୁ। ତମର ଏବେ ଲେଟ୍ ହଉନି ତ? ଓ ଗଡ୍, ବହୁତ ଲେଟ୍ ହେଇଗଲାଣି ୟାର, ମୁଁ ଯାଉଛି। ଚନ୍ଦନ, ଓ ହୋ ଚନ୍ଦନ, ତମକୁ କେତେଥର ମନା କରିବାକୁ ପଡ଼ିବ କହିଲ? ଓ ଶିଟ୍, ଆଚ୍ଛା ଆଚ୍ଛା, ଯାଉଛି ବୋଲି କହିବା କଥା ନୁହଁ ନା? ଓକେ, ମୁଁ ଏବେ ଆସୁଛି। ହଁ ଶୁଣ, ମୁଁ ଡ୍ରାଇଭରକୁ ସାଙ୍ଗରେ ନେଇକି ଯାଉନି, ଯଦି କିଛି ଦରକାର ପଡ଼ିବ ତାହେଲେ ଡ୍ରାଇଭରକୁ କହିଦେବ, ଠିକ୍ ଅଛି? ଠିକ୍ ଅଛି। ବାହା ହେଇଥିବା ସ୍ତ୍ରୀ ଲୋକ କେବେ ବି ବିନା ସିନ୍ଦୁରରେ ରହିବା ଉଚିତ ନୁହଁ। ଭାରି ଅଶୁଭ କଥା, ସ୍ୱାମୀର ଅମଙ୍ଗଳ ହୁଏ। ସିନ୍ଦୁର ହେଉଛି ସ୍ତ୍ରୀ ଲୋକର ସନ୍ତକ, ଆଉ ଆମ ହିନ୍ଦୁ ନାରୀର ପରିଚୟ। ମଥାରେ ସିନ୍ଦୁର ଥିଲେ ସ୍ତ୍ରୀ ପ୍ରତି କେବେ କୌଣସି ବିପଦ ଆସେନି, କାହିଁକି ନା ସିନ୍ଦୁର ହେଉଛି ସ୍ତ୍ରୀର ସୁରକ୍ଷା କବଚ। ବାହା ହେଲା ସ୍ତ୍ରୀ ଲୋକ ସବୁବେଳେ ସିନ୍ଦୁର ପିନ୍ଧିବା ଉଚିତ, ନହେଲେ। ତା ଛଡ଼ା ଆପଣଙ୍କ ସାଙ୍ଗେ ସିଏ ବି ଥିଲେ ଯିଏ ଆପଣଙ୍କୁ ମା ବୋଲି ଡାକୁଥିଲେ, ସେଇଥିପାଇଁ ଲାଗିଲା ସେ ଛୋଟ ଝିଅ ଆପଣଙ୍କ ନାତୁ ବୋଲି, ଆଉ ଇଏ ହେଉଛନ୍ତି ଆପଣଙ୍କ ପୁଅ ବୋଲି। ସିଏ ମୋ ପୁଅ, ଆଉ ସେ ଛୋଟ ଝିଅଟା ମୋର ନାତୁ, ଭୂମିର ଝିଅ, ଆଉ ଭୂମି ମୋର ବୋହୁ ନୁହେଁ। ସିଏ ପୁଅ, ସିଏ ନାତୁଣୀ, ସିଏ ଭୂମିର ଝିଅ, ହେଲେ ଭୂମି ଆପଣଙ୍କ ବୋହୁ ନୁହଁ, କିଛି ବୁଝିହେଲାନି। ତାହେଲେ ଆପଣମାନଙ୍କର ଏ ପରସ୍ପର ସହିତ ସମ୍ପର୍କ କ'ଣ? ବାପା ଯଦି ରାଜି ନହେଲେ ତାହେଲେ ମୁଁ କ'ଣ କରିବି? ଯଦି ବଦମାସି କଲା ବେଳେ କିଏ ଦେଖିନେଲା ତାହେଲେ ଏତେ ଟେନସନ କାହିଁ ନେବି? ପାପା ଅଛନ୍ତି ନା, ସେ ସବୁ ସମ୍ଭାଳି ନେବେ, କାହିଁକି ନା ପାପା ମତେ ବହୁତ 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 ଭଲ ପାଆନ୍ତି। ଦେଖିଲ ବ୍ୟାଗ? ଦେଖିଲ? ନାଇଁ ବାପା, ମୁଁ ସବୁ ସଜାଡ଼ି ଚାଲିଛି ପୁରା। ଓକେ, ମତେ ଦେଖଉନ, ଦେଖ ବ୍ୟାଗ। ଓ ଗଡ୍, ପାପା ଦେଖି ଦେଇନାହାନ୍ତି ତ? ମୁଁ କହିଲି ନା ମତେ ବ୍ୟାଗ ଦେଖାଅ ବୋଲି, ମୁଁ ନିଜେ ଦେଖିବି। ତମେ ବୁକ୍ସ ରଖିଛ ନା ଆଉ କିଛି? ଦେଖ ପାପା, ମୁଁ ସବୁ ବୁକ୍ ରଖିସାରିଛି, ଆରେ କ୍ଲାସ୍ ୱାର୍କ ଖାତା ବି ରଖିସାରିଛି, ସବୁ ଠିକ୍ ଠାକ୍ ଅଛି, କିଛି ବି ଅସୁବିଧା ନାହିଁ। ମୁଁ କହିଲି ନା ମତେ ବ୍ୟାଗ ଦେଖାଅ ବୋଲି, ନିଅ। କ'ଣ ଇଏ ପାପା? ଇଏ ସେମିତି କିଛି ନିୟମ? ତାହେଲେ ତମେ କିଛି ହେଇପାରିବନି, ଆଉ ତମକୁ କେହି ବି ଭଲ ପାଇବେନି, ଏମିତିକି ତମ ପାପା ବି। ଠିକ୍ ଅଛି ପାପା, ତମେ ଏବେ ଯାହା କହିବ ମୁଁ ସେୟା କରିବି, ମୁଁ ପାଠ ପଢ଼ିବି, ହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ। କି କଥା? ପାପା, ମୋର ସବୁ ଫ୍ରେଣ୍ଡର ମମି ପାପା ମାନେ ସେମାନଙ୍କୁ ଛାଡ଼ିବା ପାଇଁ ସବୁବେଳେ ସ୍କୁଲ ଆସୁଛନ୍ତି, ମୁଁ ଚାହୁଁଛି ତମେ ବି ମୋତେ ଛାଡ଼ିବା ପାଇଁ ସବୁବେଳେ ସ୍କୁଲ ଯାଅ। ପାପା, ତମେ କୁହ, ତମେ ମତେ ସବୁବେଳେ ସ୍କୁଲ ଛାଡ଼ିବାକୁ ଯିବ ନା? ଓକେ, ମୁଁ ତତେ କାଲିଠୁ ସ୍କୁଲ ଛାଡ଼ିବାକୁ ଯିବି, ଏବେ ଖୁସି? ୟେସ୍, ଥ୍ୟାଙ୍କ ୟୁ ପାପା, ଥ୍ୟାଙ୍କ ୟୁ ଭେରି ମଚ୍। ଭୂମି, ସମାଜ କ'ଣ ଏମିତି ସମ୍ପର୍କକୁ ମାନିବ? ଜମା ନୁହଁ।
ଆମେ ଏଇ ସମାଜରେ ରହୁଛେ ଯେତେବେଳେ ଆମେ ତ ଏଇ ସମାଜର ନୀତି ନିୟମକୁ ମାନିକି ଚଳିବାକୁ ପଡ଼ିବ ନା। ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ ଗୋଟେ ଛାତ ତଳେ ରହୁଛ ଯେତେବେଳେ ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆମ ସମାଜ କ'ଣ ଏ କଥାକୁ ମାନିବ? ଖୁସି ଯେ ତୁ ମୋ ଲାଇଫ୍ରେ ଆସିଛୁ, ଆଉ ତୁ ମୋ ଜୀବନ ଆସିଲା ପରେ ଏ ଜୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକେ କୁହନ୍ତି ଯେ ଗୋଟେ ସ୍ତ୍ରୀ ତା ସ୍ୱାମୀ ନାଁରେ ପରିଚୟ ପାଏ, କିନ୍ତୁ ମୁଁ ଚାହେଁ ଯେ ମୁଁ ତୋ ନାଁରେ ପରିଚିତ ହେବି। ଭୂମିକୁ ଏକା ଛାଡ଼ିଦେବା ଉଚିତ ହବ, କିନ୍ତୁ ମା, ବେଳେ ବେଳେ ମନ ତଳେ ଲାଗିଥିବା ଆଘାତ ଏକା ରହିଲେ ହିଁ ଦୂର ହୁଏ ରେ ବାବା। ଏ ଲୋକମାନେ ବି ଅଜବ ମା, କାହା ବିଷୟରେ କିଛି ନ ଜାଣି ନ ବୁଝି ନ ସୁଝି କହିବା ଆରମ୍ଭ କରିଦିଅନ୍ତି। କ'ଣ ଦରକାର ଥିଲା ଭୂମିଙ୍କୁ ଏତେ କଥା କହିବାର, ଯେଉଁ କଥା ଗୁଡ଼ାକ ତାଙ୍କୁ ହର୍ଟ କରିବ? କିଛି ଲୋକ ସେମିତି ଥାନ୍ତି ଚନ୍ଦନ, ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ପାଆନ୍ତି। କିନ୍ତୁ କାହିଁକି ମା, ଆମେ ତ ସେମାନଙ୍କ ପାଖକୁ ଯାଇନଥିଲେ, କିନ୍ତୁ ସେମାନେ କାହିଁକି ଅଯଥା ଡରେ ଆମ ପରିବାର ଭିତରକୁ ଆସି ଆମ ପରିବାରର ଶାନ୍ତି ନଷ୍ଟ କରୁଛନ୍ତି? ଭୂମି, ମୋ କଥା ଟିକେ ଶୁଣ ମା, କାନ୍ଦ ଟିକେ ବନ୍ଦ କର। ଏତେ କାନ୍ଦ ନା ମା, କାନ୍ଦ ନା ଏତେ। ଚନ୍ଦନ, ତୁ ଟିକେ ବାହାରକୁ ଯିବୁ, ମୁଁ ଭୂମି ସାଙ୍ଗରେ ଏକଲାରେ କିଛି କଥା ହେବାକୁ ଚାହୁଁଛି। ଠିକ୍ ଅଛି। ଏମିତି ପିନ୍ଧିଥା, ତୋ ଜୀବନରେ ତୁ ଏକା ନୁହଁ ଭୂମି, ତୋ ଜୀବନ ସାଙ୍ଗରେ ଏବେ ସିଦ୍ଧିର ଜୀବନଟା ବି ଯୋଡ଼ି ହେଇଯାଇଛି। ତୋର ଏବେ ତା କଥା ବି ଚିନ୍ତା କରିବା ଉଚିତ। କାଲି ଯଦି କେହି ତତେ ପ୍ରଶ୍ନ କରିବ, ତାହେଲେ ତୁ ତାକୁ କ'ଣ ଜବାବ ଦେବୁ? ତୁ ଜାଣିନୁ ଏଇ ସମାଜକୁ, ଏହି ସମାଜ ତତେ ବଦନାମ କରି ପକେଇବ, ଆଉ ତୋର ଚରିତ୍ରକୁ ନେଇକି ବହୁତ ରକମର କଥା କହିବ। ନଷ୍ଟ ହେବାକୁ ଦେ ନା ମା, ଥରେ ଭାବୁ ତୋର ଅତୀତ ତାର ଭବିଷ୍ୟତକୁ ନଷ୍ଟ କରିବା ଜମାରୁ ଉଚିତ ନୁହଁ, ଜମାରୁ ନୁହଁ। ତେଣୁ ମୁଁ କହିବି, ତୁ ତୋର ଏଇ ସିନ୍ଦୁରକୁ କେବେ ବି ଲିଭେଇ ଦେନା, ତାକୁ ତୋ ମଥାରେ ଏମିତି ରହିବାକୁ ଦେ ମା, ତୋ ପାଇଁ ଆଉ ତୋ ସିଦ୍ଧି ପାଇଁ। ଲଲିତ, ମୋତେ ଏ ବିଷୟରେ ଜୟ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ଟିଚରମାନଙ୍କ ସାଙ୍ଗରେ ଏମିତି କେମିତି କଥାବାର୍ତ୍ତା କରିପାରୁଛି? ସମସ୍ତେ କୁହନ୍ତି ଟିଚର ହେଉଛି ପିଲାମାନଙ୍କର ରୋଲ୍ ମଡ଼େଲ, ଆଉ ସେ ପୁଣି ଏମିତି
ମୋତେ ତ ଲାଗୁଥିଲା ଜୟ ବଦଳିଯିବ, କିନ୍ତୁ ସେ ତ ସେମାନଙ୍କ ସାମ୍ନାରେ ଉଦାହରଣ ହେଇକି ଠିଆ ହେବ। ହଁ, ମୁଁ ବି ସେ ଦେଖୁଛି ଜୟ ବଦଳିବା ବଦଳରେ ଦିନ ଦିନ ନଷ୍ଟ ହେଇ ଚାଲିଛି। ମାଇଁ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି। ମୋର ଏବେ କଥା ହେବାର ଇଚ୍ଛା ନାହିଁ, ମୁଁ ପରେ କଥା ହେବି। ତୋର ଏଇ ବ୍ୟବହାର ହିଁ ରିଷିକୁ ନଷ୍ଟ କରିସାରିଲା। ତୁ ତାର ଜମା ବି କେୟାର ନଉନୁ। ସେ ଯଦି ଆଜି ଖରାପ ହେଇଛି ତୋର ଏଇ ଅଧିକା ଭଲ ପାଇବା ପାଇଁ, ତାପରେ ତୋର ଲଗାମ ନାହିଁ। ତାମାନେ ତମେ କ'ଣ କହୁଛ, ମୋ ପୁଅକୁ ମୁଁ ଭଲ ପାଇବିନି ଯେମିତି ତମେ ଦିନେ ଭଲ ପାଉନଥିଲ? ଜୟ ବେଟା, କୁଲ ଡାଉନ। ତୁ ରିଷିକି ଭଲ ପାଉନି ବୋଲି ତ ଆମେ କହୁନୁ, କିନ୍ତୁ ଗୋଟେ ଛୁଆକୁ ଭଲ ପାଇବା ସଙ୍ଗେ ସଙ୍ଗେ ତାର ଯିଏ କେୟାର ରଖିପାରିବ, ତା କଥା ବୁଝିପାରିବ, ସେମିତି ଜଣେ ଲୋକ ଦରକାର। ସେଇଟା ଗୋଟେ ମାଆଠୁ ଅଧିକା ଆଉ କେହି କରିପାରିବେନି। ବେଟା, ଆମେ ଚାହୁଁଛୁ ତୁ ଆଉ ଥରେ ବାହା। ତମେ ଏ କଥା ଭାବିପାରିଲ କେମିତି? ମମ୍, କେମିତି ଭାବିପାରିଲେ ମୁଁ ଆଉ ଥରେ ବାହାହେବି? ଆରେ, ତମର ଟେନସନ ନେବା କିଛି ଦରକାର ନାହିଁ। ଆଚ୍ଛା, ତାହେଲେ ତମେ କହୁଛ ସାରା ଜୀବନ ଆମେ ଏ ଘରେ ସେ ଚୁଲବୁଲି ଆଉ ଶିବୁ କାକାଙ୍କ ପରି ପଡ଼ି ରହିବା? କ'ଣ ତ ହେଲ ୟାର, ମୋଟେ ନୁହେଁ। ଆମେ ଏ ଘରର ସମସ୍ତଙ୍କୁ ଆମ ପାଦ ତଳର ଚାକର କରିଦେବା। ବଟ କେମିତି? ମାଇ ଡିଅର ଗୁରୁମୀ, ମୋ ପାଖରେ ଏବେ ବି ଗୋଟେ ଚାଲ ଅଛି, ବାସ୍ ତାକୁ ଚଳେଇବା ବାକି ଅଛି। ରୋହିତ, ତମେ କାହାକୁ କଲ୍ କରୁଛ? କେବଳ ଦେଖିଛ। ବା ରୋହିତ, ବା, କ'ଣ ଚାଲ ଚଲେଇଛ ତମେ? ଗୋଟେ ପଟେ ଜୟ ଭାଇଙ୍କର ସେକେଣ୍ଡ ମ୍ୟାରେଜ୍ରେ ଚାଲ, ଆଉ ଆଉ ଗୋଟେ ପଟେ ବିଜନେସ୍ରେ ଚାଲ। ଥ୍ୟାଙ୍କ ଗଡ୍, ଆମର ସବୁ କାମ ହେଇଗଲା। ଏବେ ନିଆଁଟା ଦୁଇ ପଟରୁ ଲାଗିଛି, ବାସ୍ ଗୋଟେ ଧମାକା ହେବା ବାକି ରହିଲା, ଆଉ ତାପରେ ଆମେ କେବଳ ମଜା ଲୁଟିବା। ସିଦ୍ଧି, ଏତେ ବ୍ୟସ୍ତ କାହିଁକି? ମା ଆସିଯିବେ ନା? ଓକେ ଚନ୍ଦୁ, ହେଲେ ତମ ମାମାଙ୍କୁ କୁହ ନା ସେ ଜଲ୍ଦି ଆସିଯିବେ। ମୁଁ ସବୁଦିନ ଲେଟ୍ କରେ ବୋଲି ସେ ମତେ ଗାଳି ଦିଅନ୍ତି, ଆଜି ଦେଖ ନିଜେ ରେଡି ହବା ପାଇଁ କେତେ ଲେଟ୍ କରୁଛନ୍ତି। ରିଲାକ୍ସ ସିଦ୍ଧୁ, ରିଲାକ୍ସ, ଆସିଯିବେ। ଆରେ ରିଲାକ୍ସ କ'ଣ ହେବି, ଘଣ୍ଟାକୁ ଦେଖିଲ କେତେଟା ଟାଇମ ହେଲାଣି। ମୋ ନୂଆ ସ୍କୁଲ ମିସ୍ କ'ଣ ଭାବିବେ, କହିବେ ପ୍ରଥମ ଦିନରୁ ପିଲାଟା ଲେଟ୍ରୁ ଆସିଲାଣି, ପିଲାର ସମୟ ଜ୍ଞାନ ବୋଲି କିଛି ବି ନାହିଁ। ସାଙ୍ଗେ ସାଙ୍ଗେ ଆସୁଛି।
ଚନ୍ଦ୍ରମାକୁ କାହିଁକି ଛାଡ଼ିକି ଚାଲିଗଲେ? ସେ ସ୍କୁଲ ଭିତରକୁ କାହିଁକି ଆସିଲେନି? ନାଇଁ ମାମା, ସେମିତି କଥା ନୁହଁ। ଚନ୍ଦନଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ତ, ଆଉ ତାଙ୍କର ଲେଟ୍ ବି ହେଉଥିଲା, ସେଥିପାଇଁ ସିଏ। ମାମା, ଏ ସ୍କୁଲ କେତେ ବଡ଼ ନା? ମୋ ସ୍କୁଲଠୁ ପୁରା ଅଲଗା। ହଁ, ତୁ ଠିକ୍ କହୁଛୁ, ସ୍କୁଲ ତ ବହୁତ ଭଲ ହେଇଛି। ମୋତେ ଲାଗୁଛି ପାଠପଢ଼ା ବି ବହୁତ ଭଲ ହେଉଥିବ। ଚାଲ ଆମେ ଭିତରକୁ ଯିବା, ଦେଖିବା। ହଁ ମାମା, ଚାଲ ଦେଖିବା। ମତେ ପ୍ରିନ୍ସିପାଲ ସାର୍ଙ୍କ ସହିତ ଦେଖା ହବାର ଥିଲା। କ'ଣ କିଛି କାମ ଥିଲା? ହଁ, ମୋ ଝିଅର ଆଡମିସନ ହବ ତ, ସେ ବିଷୟରେ ମୁଁ କିଛି କଥା ହେଇଥାନ୍ତି। ଠିକ୍ ଅଛି, ଗୋଟେ ମିନିଟ। ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମ୍ୟାମ୍, ଫାଇନାଲି ମିଷ୍ଟର ପଟ୍ଟନାୟକ ରାଜି ହେଇଗଲେ ଯେ ଆମ ଫଙ୍କସନକୁ ଆସିବେ ବୋଲି। ସତରେ? ଇଏ ତ ବହୁତ ଖୁସିର କଥା। ୟେସ୍ ମ୍ୟାମ୍, ସତରେ ଇଏ ଆମ ପାଇଁ ବହୁତ ଖୁସିର କଥା। ତମେ ସତ କହୁଛ? ସେ ଆସିବେ? ସେ ନିଶ୍ଚୟ ଆସିବେ ମ୍ୟାଡ଼ାମ। ଯାହା ହଉ, ଅନେକ ବର୍ଷ ପରେ ଯିଏ ଆମ ପାଇଁ, ଆମ ସ୍କୁଲର ପିଲାଙ୍କ ପାଇଁ ଆଦର୍ଶ ହୋଇପାରିଛନ୍ତି, ସିଏ ଆମ ଫଙ୍କସନକୁ ଆସିବେ, ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ? ସ୍ୱପ୍ନା ମ୍ୟାଡ଼ାମ, ତମେ ଯାଅ, ଏ ଖବର ସବୁ ଷ୍ଟାଫ୍ମାନଙ୍କୁ ଜଣେଇ ଦିଅ, ଆଉ କହିଦେବ ଫଙ୍କସନର ଆରେଞ୍ଜମେଣ୍ଟରେ ଯେମିତି କିଛି ବି ଉଣା ନ ହୁଏ। ଏବେ ତ ହୋଲି ଖେଳିବାକୁ ଇଚ୍ଛା ହେଉଛି। ଯଦି ନୂଆ ଝିଅଟାକୁ ଋଷି ତା ଷ୍ଟାଇଲରେ ୱେଲକମ୍ କରିବ, ତାହେଲେ କେତେ ମଜା ଆସିବ। ଆଜି ଦିନଟା ପୁରା ଜମିଗଲା। ମୁଁ ତତେ ଏଠି ପଢିବା ପାଇଁ ପଠଉଛି, ଏସବୁ ବଦମାସି ପାଇଁ ନୁହେଁ। ଆଉ କେବେ ବି ଯଦି ତୋର ଏଇ ବଦମାସି ଦେଖିଥାଏ, ମୁଁ ତତେ ମାଡ଼ ଦେବି। ସରି ମାମା, ମୁଁ ଏଇ ବାଳୁଙ୍ଗଟା ପାଇଁ ତତେ ସରି ମାଗୁଛି। ମୁଁ ଜାଣିଛି ଏସବୁ କାମ ଋଷିର, କିନ୍ତୁ ତମେ ତାକୁ କ୍ଷମା କରିଦିଅ, କାନ୍ଦନି ପ୍ଲିଜ। ମୋର ତମ ସହିତ କଥା ଅଛି। ଆରେ କ'ଣ କରୁଛୁ ଋଷି ତୁ? ଆସ ତମେ। ଆରେ କ'ଣ କରୁଛୁ? ଭୁଲ କରନ୍ତି
ତାଙ୍କ ବାପା ଜଣେଇ ଦିଅନ୍ତି ଯେ କେଉଁଟା ଭୁଲ ଆଉ କେଉଁଟା ଠିକ୍, ଆଉ ବାପାଙ୍କର ହେଉଛି ସେଇଟା କର୍ତ୍ତବ୍ୟ। ରିଷି ତୁ ଭୁଲ କରିଛୁ, ସେଥିପାଇଁ ସେ ଝିଅକୁ ତୁ କ୍ଷମା ମାଗିବା ଉଚିତ। ନା, ମୁଁ ମୋଟେ ସରି ମାଗିବିନି। ମୋତେ ଲାଗୁଛି ମୋ ଭଲ ପାଇବା ହିଁ ତୋତେ ନଷ୍ଟ କରିଦେଉଛି। ମମ୍ ଠିକ୍ କହୁଥିଲେ, ମୁଁ ତୋତେ ନଷ୍ଟ କରୁଛି। ପାପା, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ଗଡ୍ ପ୍ରମିସ୍। ଶଟ୍ ଅପ୍ ରିଷି, ମିଛ କହୁଛୁ ତା ଉପରେ ପୁଣି ଗଡ୍ ପ୍ରମିସ୍ କହୁଛୁ। ତୁ ଭୁଲ କରିଛୁ ରିଷି, ସେ ଝିଅ କ୍ଷମା ମାଗେ ତୋର ଉଚିତ। ନା, ମୁଁ ମୋଟେ ଭୁଲ ମାଗିବିନି। ରିଷି, ଦିସ୍ ଇଜ୍ ଟୁ ମଚ୍। ନିଅନ୍ତୁ ପେନ୍। ଥ୍ୟାଙ୍କ ୟୁ ମ୍ୟାମ୍, ୱେଲକମ୍। ସତରେ ଆପଣ ଆପଣଙ୍କ ସ୍ୱାମୀ ଝିଅକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ବାଇ ଦ ୱେ ଭୂମି ମ୍ୟାଡ଼ାମ୍, ମୁଁ ଗୋଟେ କଥା ପଚାରିବି ବୋଲି ଭୁଲି ଯାଇଛି, ଝିଅର ଆଡ଼ମିସନ୍ ପାଇଁ ଆପଣ ଏକା ଆସିଛନ୍ତି, ସାଙ୍ଗରେ ଆପଣଙ୍କ ହଜବ୍ୟାଣ୍ଡ ଆସିନାହାନ୍ତି, କେଉଁଠି ଅଛନ୍ତି ସେ? କେବଳ ମୋ ବାପା, ଆଉ କା ବାପା ନୁହେଁ। ତମେ କେବଳ ମତେ ଭଲ ପାଇବ, ଆଉ କାହାକୁ ଭଲ ପାଇବନି। ରିଷି, ଏସବୁ କ'ଣ, ଚୁପ୍ ର। ତମେ କାହାକୁ ଗାଲା କରିବନି କି କାହାକୁ ଭଲ ବି ପାଇବନି, ତମେ କେବଳ ମୋ ବାପା ମତେ ହିଁ ଗାଲା କରିବ। ସିଏ କାହିଁକି ତମେ ହାତ ଧରିଲା, ତମେ କାହିଁ ତା ଲୁହ ପଛି ଦେଲ। ସରି, ତମକୁ ଯଦି ଖରାପ ଲାଗିଛି ମୁଁ ସରି କହିଦେଉଛି, ହେଲେ ମୁଁ ଆଉ ଅଙ୍କଲ ତ କହିଥିଲି ନା ମୋ ବାପାଙ୍କ ଠାରୁ ଦୂରରେ ରହିବୁ, ଆଉ ମୋ ଠାରୁ ବି। ରିଷି, ଷ୍ଟପ୍ ଇଟ୍। ଅରନ୍ତୁନି ପ୍ଲିଜ୍ ଅଙ୍କଲ, ସେ ଛୋଟ ପିଲା। ଏ, ମୋ ଛୋଟ ପିଲା ନୁହେଁ, ତୁ ପୁଣି ମୋ ବାପାଙ୍କ ସହିତ କଥା ହେବୁ? ମୁଁ କହିଲି ନା ତୁ ମୋ ବାପାଙ୍କ ଠାରୁ ଦୂରେଇ ରହିଛି। ଏସବୁ କ'ଣ ହଉଛି ଅଙ୍କଲ? ମୋ ମାମା କୁହନ୍ତି କୌଣସି କଥାର ସମାଧାନ ମାର୍ପିଟରେ ହୁଏନି, ବରଂ କଥାବାର୍ତ୍ତାରେ ହୁଏ। କିନ୍ତୁ ମାମା, ସିଏ କେତେ ଖରାପ ବ୍ୟବହାର କରୁଛି ତମ ସାଙ୍ଗରେ, ତାକୁ ତ ପନିଶମେଣ୍ଟ ମିଳିବା ଦରକାର ନା। ଅଙ୍କଲ, ନିଜ ଭୁଲ ବୁଝିଦେବା ହଉଛି ସବୁଠୁ ବଡ଼ ପନିଶମେଣ୍ଟ। ଭୁଲ ବୁଝିଲେ ହିଁ ମଣିଷ ଖରାପ ଫିଲ୍ କରେ, ଆଉ ସେଥିପାଇଁ ସେ ସବୁବେଳେ ପସ୍ତାଏ। ଆମ ସ୍କୁଲରେ ସିଦ୍ଧି ପୁରା ଘରୋଇ ଆଟମୋସ୍ଫିୟର ପାଇବ। ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ହେଲା? ବାହାରେ ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି, ଆପଣ ଜଲ୍ଦି ଆସନ୍ତୁ। ମ୍ୟାଡ଼ାମ, ଗୋଟେ ପିଲା ଆରାମରେ କୁହ, କ'ଣ ହେଇଛି? ମ୍ୟାଡ଼ାମ, ପୁଣି ସେ ରିଷି! ଓହୋ, ପୁଣି ସେ ରିଷି! କ'ଣ ହେଇଛି ମ୍ୟାଡ଼ାମ, କିଛି ଅସୁବିଧା ହେଇଛି? ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣ ଫର୍ମଟା ଫିଲ୍ଅପ୍ କରିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ଚାଲନ୍ତୁ ମୋ ସାଙ୍ଗରେ। ନାଇଁ ନାଇଁ, ଝିଅ, ସେ ଝିଅ ବଡ଼ ଅଜବ ଲୋକ। ମୋ ଆଙ୍ଗୁଠି ମୁଁ ଡିସିସନ୍ ନେଇଛି କେଉଁଟା ପୁଅ କେଉଁଟା ଝିଅ, ଆଉ ତମେ ଜବରଦସ୍ତି କହିଲେ କ'ଣଟା ହବ? ଆଚ୍ଛା, ଠିକ୍ ଅଛି, ହେଲା, ଯଦି ଆମର ଝିଅ ହେଲା ତାହେଲେ? ବିଲକୁଲ ବି ନୁହଁ, ଆମର ପୁଅ ହିଁ ହବ, ଆଉ ସେ ପୁରା ତମ ଭଳିଆ ହବ, ତମ ଭଳିଆ ସ୍ମାର୍ଟ, ତମ ଭଳିଆ କଥାବାର୍ତ୍ତା, ତମ ଭଳିଆ ଦେଖିବାକୁ ସୁନ୍ଦର ବି, ସବୁ ତମ ପରିକା। ନାଇଁ ନାଇଁ, ନା ନା, ମାନେ ଛିଡ଼ା। ଓହୋ, ୱା, ଉଡ୍, ଇଏ କ'ଣ କହୁଛୁ ସେ? ଆ, ଏଡ଼ିଆ, ଏଇଭଳିଆ ଲମ୍ବା ନାକ ହେଇଥିବ, ଏଇଭଳିଆ ସୁନ୍ଦର ଗୁଲଗୁଲିଆ ଓଠଟେ ହେଇଥିବ, ଠିକ୍ ତୋର ଭଳିଆ ସୁନ୍ଦର ଚେହେରାଟି, ଆଉ ତା ସାଙ୍ଗରେ ତୋ ଭଳିଆ ଭଲ ମନଟି ହେବେ। ଏ ଅନା, ଖାଲି ସେତିକି ନୁହେଁ, ମୁଁ ତା ପାଇଁ ନାଁ ବି ବାଛି ସାରିଛି। ନାଁ ବାଛି ସାରିଛ? ଆରେ ବା, ପିଲା ଏ ଯାଏଁ ଜନ୍ମ ହେଇନି, ତମେ ତା ନାଁ ବାଛି ସାରିଲଣି? ଆଚ୍ଛା, ତମେ କ'ଣ ନାଁ ବାଛିଛ, ମୁଁ କ'ଣ ଜାଣିପାରିବି? ତା ନାଁ ହେଉଛି ସିଦ୍ଧି, ଜୟଭୂମିର ଭଲ ପାଇବାର ଅନ୍ୟ ନାଁ ହେଉଛି ସିଦ୍ଧି। ଆପଣ ତାକୁ ଭୁଲ ବୁଝୁଛନ୍ତି, ମୁଁ ତ ପଡ଼ିଆରେ ପଡ଼ିଯାଇଥିଲି,
अंकल और तांको पुओ मते हेल्प करले मैडम मु अपन कथा दउ छी मु निश्चय ऋषि को पनिशमेंट दे किंतु मिस्टर पटनायक लास्ट टाइम पे मैडम ताको बदले गोटे सुजुग दे मु जाई ताको नेई गेस से अपन सामने रे झियो को सॉरी कहियो मैडम तांको पाठ पढिबा को गोटे सुजुग दियंतु प्लीज तांको तरफ रु मु अपन को क्षमा मांगु छी ओके मिस्टर पटनायक एटा हौचि लास्ट चांस थैंक यू मैडम मु सक्सेस आउछु ना मु तुम सहित कथा हबिन तमे मोटे भले नुई ए पापा को परे इते जो रागंती हां तमे समस्त के सामने मते गाली कल काई कि मु मानुछ समस्त के सामने रे गाली कर कि मु भूल कर ठीक कर किंतु से जे से तुम व्यवहार करिया कोन दरकार थिला बाप छटी के सुनो ना मु किछि सुनिबुन तमे आगे जा से जियो को मते सॉरी कहिबो आ तमे मते कुओ से जियो खराब से जियो भलो नहे से जियो जदी आज मते सॉरी ना कहिला ताले मु तमे सते कबे भी कथा आबिन ऋषि एते जीत करेट भी ठीक नहो मु कहिले ना ताको को सब मते सॉरी कहिबो से कोन कहछु तू बुझी पडछु ना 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 मु किछि सुनिबिनि तमे आगे जाय से जियो को से मते आसे सॉरी कहिबो स्टॉप इट ऋषि एते जीत कौन भाई ए मो बापटा पर ओले पड पड़ी जीव रिसी ओला ना मो ओले बेनी तमे जाओ से जीव पाको को तमे मते मते बोला पाउन मो धन तो बिना मोर की अच्छी कहलु रिसी बाबा बापटा पर ओले पड प्लीज ओला ओ ओला पड़ी जीव नले पड़ी रे पड़ी भी तमर से जीव बोला ना मो तमे पे के की जान से जीव पाको को ता पाके रहइबो तो काई के भाबुच कहलु बालुंगाडा ओले ओला जे पजंत तमे से जियो को खराब बोली ना कहछ जे पजंत म तळु कोलेबिन तमे आगे को जे जियो बुन मो ठीक सतरे रिसियो म कंट्रोल नै बोले डरंती ताको मन रे डर थाय जे से केते बेले धरा पड़ी जिवे आ जेते बेले धरा पड़ी जांती सेते बेले ताको पखरे ना सुजोग थाय ना समय थाय निजो को ठीक करिवा पई तू खाली थरे भाव सिद्धि तू सत न कही कौन ठीक करुचु सॉरी मामा एक्चुअली जन पिला ये सब करचे तू ठीक करचु सिद्धि एकदम ठीक कर छु मामा मामा मुझे कर छु ठीक कर छु ना हां सिद्धि तू जहां भी कर छु ठीक कर छु लागो छ से पिलार बापा मा तारो ठीक रे केयर नै रहंती जोति पे से एमिति नष्ट होई जाई छि एतरे तार भूल न भूल तो ता माँ बापांकर जदि से माने ठीक समय रे ताकु ठीक शिक्षा दे थांते ताले सी आज एते नष्ट होइ न थांता ना मो मामां को कथा तमरे पूरा परिवार पाए मो मामा एबे भी जेल रो चारि कांथ भीतर सड़ छंती मामा माई तमे मते ऑफिस को अलाव करी बहुत बड़ा भूल कर दे तुम बर्बाद को तुम निमंत्रण कल रोहित आम मान को कहारी को भी छाड़ नहीं कहारी को भी नहीं तुम ये कौन कौच तुमको नर्वस लगुच तुम भूल जाच बोधे तुम तारा पढ़ना ही बोली अरे आ पूर्व तुम
ବହୁତ ବଡ଼ ବଡ଼ ଡିଲ୍ କରିଛ। ଏଇଟା ସେମିତି କିଛି ଡିଲ୍ ନୁହେଁ, ଏତେ ବଡ଼ ନୁହେଁ ଆମ ପାଇଁ। ୱାଇ ନର୍ଭସ? ସେତେବେଳର ତାରା ପଟ୍ଟନାୟକ ଆଉ ଆଜିର ତାରା ପଟ୍ଟନାୟକ ଭିତରେ ବହୁତ ଫରକ ଅଛି ଲଲିତ। ଜୟକୁ ବିଜନେସ୍ ହ୍ୟାଣ୍ଡ ଓଭର କଲା ପରେ ଏତେ ବର୍ଷ ହେଲା ମୁଁ ବିଜନେସ୍ ଉପରେ ଧ୍ୟାନ ଦେଇନି, ସୋ ଟଚ୍ ନାହିଁ। ଯେତେବେଳେ ନର୍ଭସ୍ ତ ଲାଗିବ ନା, ତାପରେ ବି କମ୍ପାନୀର ପୋଜିସନ୍ ଏବେ ଆଉ ଆଗ ପରିକା ନାହିଁ। ବେଟା ତାର ଟିକେ ଜରୁରୀ କାମ ଆସିଗଲା, ସେଇଥିପାଇଁ ତାକୁ ଯିବାକୁ ପଡ଼ିଲା। ଆରେ ସେ ତୋତେ ବହୁତ ଶୀଘ୍ର ଦେଖା କରିବ, ବ୍ୟସ୍ତ ହନି। ନାଇଁ ନାଇଁ, ସେ ତୋତେ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲା, କିନ୍ତୁ ତାକୁ ଯିବାକୁ ପଡ଼ିଲା, ତେଣୁ ଭାବିଥିଲି ଏତେ ବର୍ଷ ପରେ ଜୟ ସହିତ ଦେଖା ହବ। ଠିକ୍ ଅଛି ଅଙ୍କଲ, ଏବେ ଆମେ ଷ୍ଟାର୍ଟ କରିବା। ୟେସ୍ ସିଓର। ଏକ ନମ୍ବର ଡାକ୍ତରଟା ଦେଖିଦିଏ। ଠିକ୍ ଅଛି, ଯଦି କିଛି ଆଡ୍ କରିବାର ଅଛି ଆଡ୍ ବି କରିପାରୁ। ଠିକ୍ ଅଛି ଅଙ୍କଲ। ତୁ ଜାଣିନୁ ଚନ୍ଦନ ବେଟା, ତୁ ଏ ପ୍ରପୋଜାଲ୍କୁ ଆକ୍ସେପ୍ଟ କରି ଆମ ଉପରେ କେତେ ବଡ଼ ଉପକାର କରିଛୁ। ନୋ ଆଣ୍ଟି, ଏଇଟା ତ ବିଜନେସ୍ର ଗୋଟେ ପାର୍ଟ, ଏଥିରେ ତ ମୋର ହିଁ ପ୍ରଫିଟ୍ ଅଛି ନା। ରୋହିତ, କାହା ଥରେ ମିଠା ମଗା, ଟୋଟାଲ୍ ଅଫିସ୍ରେ ବାଣ୍ଟିଦେ। ଆଜି ଆମ ପାଇଁ ବଡ଼ ଖୁସିର ଦିନ, ସେଥିପାଇଁ ଆମେ ମନ ଖୋଲି ସେଲିବ୍ରେଟ୍ କରିବା ଦରକାର। ସିଓର, ନିଶ୍ଚୟ ନିଶ୍ଚୟ ମ୍ୟାମ୍, ଆମର ଆଜି ଏତେ ବଡ଼ ଡିଲ୍ ଫାଇନାଲ୍ ହେଇଛି ମାନେ ସେଲିବ୍ରେସନ୍ ତ କରିବା ମ୍ୟାମ୍। ସତରେ ମୁଁ ଆଜି ବହୁତ ଖୁସି। ତାକୁ ମୋତେ ସଜାଡ଼ିବାକୁ ପଡ଼ିବ, ତାକୁ ଗୋଟେ ଲେସନ୍ ଶିଖିବାକୁ ପଡ଼ିବ, ନହେଲେ ତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମୋତେ ୱାର୍ଣ୍ଣିଂ ଦେଇସାରିଛନ୍ତି ତାକୁ ସ୍କୁଲ୍ରୁ ବାହାର କରିଦେବି ବୋଲି। ତାକୁ ଏବେ ଯଦି ନ ସଜାଡ଼ିବି ତାହେଲେ ଆଗକୁ ଆହୁରି ବିଗିଡ଼ିଯିବ। ଥ୍ୟାଙ୍କ୍ ଗଡ୍ ମିଳିଗଲା। ଥଣ୍ଡା ପାଣି ପିଅ, ଆଉ ଟିକେ ଥଣ୍ଡା ହେଇଯ। ଏପଟେ ମୋର ସବୁ ପ୍ଲାନ୍ ବେକାର ହେଇଗଲା, ଆଉ ତମେ କହୁଛ ଥଣ୍ଡା ପାଣି ପିକେ ମୁଣ୍ଡ ଥଣ୍ଡା କରିବି। ନିଶ୍ଚୟ କରିବାକୁ ପଡିବ। କି କାମ? ଜୟ ପଟ୍ଟନାୟକ ମୁଣ୍ଡରେ ଏବେ ପୁରେଇବାକୁ ହବ ଯେ ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ତା ସହିତ ଅଛି, ତା ସପୋର୍ଟ ହେଇକି। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ସିଏ ମୋତେ ସହାର କରି ଉପରକୁ ଯିବା ପାଇଁ ସିଡ଼ି ଚଢ଼ିବ। ଠିକ୍ ସେତିକି ବେଳେ ସେ ସିଡ଼ିକୁ ତା ପାଦ ତଳୁ ମୁଁ ଭଗବାନ, ଏ ପିଲା ମୁଣ୍ଡକୁ ପୁଣି କି ଅଜବ ଚିନ୍ତା ଆସୁଛି, ମୁଁ ଏବେ କଣ କରିବି? ହେ ଭଗବାନ, ତାର ଯେମିତି କିଛି ନ ହଉ, ସେ ଯଦି ଖଣ୍ଡିଆ ଖାବରା ଅବସ୍ଥାରେ ଘରକୁ ଯିବ ତା ବାପା ପୁଣି ଆମର କି ଅବସ୍ଥା କରିବେ, ସେ କଥା ଭାବିଲା ବେଳକୁ ମୋତେ ଚିନ୍ତା ଲାଗୁଛି। ମାମା, ଆମେ ଏବେ କଣ କରିବା? ମାମା, ତମେ ପ୍ଲିଜ୍ କିଛି କର ମାମା, ପ୍ଲିଜ୍। ସିଦ୍ଧି ମ୍ୟାଡମ୍, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। ଶୁଣ, ତମେ ଗଛ ଡାଳକୁ ଛାଡ଼ିବନି, ହଁ, ଭଲସେ ଧରିଥା।
ডাল তো ভাঙি দিব রহ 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 ব্যস্ত হো না আমি কিছু করুছু দরনি কিছু নি হবনি আমি সমস্ত আছি না আস জম্প কর জম্প কর তাহলে কিছু লাভ নেই তোমাকে জম্প করিবা কি পড়িবা জম্প কর এটা মো কথা শোনো জীবন এমনি কত মোমেন্ট আসিব আর তোমাকে তার সামনা করিয়া কি পড়িবা তাহলে যাই তুমি জীবনে আগু কি পড়ি পারিব জম্প কর দরনি তুমি জম্প কর জিতিবা দরকার মু তোম পাখিরে আছি না মু তোমার কিছু বেবা কো দেবিনি জম্প কর আস এফাইডে আমি সমস্ত আছি আমি তোমাকে ধরি নবু মু তুমি নেট উপর কো জম্প কর আস पापा, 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 पाप